ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ ଆଜି ସକାଳ ସମୟରେ ଅଚାନକ ଭଞ୍ଜନଗର ଉପଖଣ୍ଡ ମେଡିକାଲ ପରିଦର୍ଶନ କରିଛନ୍ତି। ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ସୀତାଂଶୁ ଶେଖର ଶତପଥୀଙ୍କ ସହ ହସ୍ପିଟାଲ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ହସ୍ପିଟାଲର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହ ଡାକ୍ତର ସମସ୍ୟା ଉପରେ ଆଲୋଚନା କରିଥିଲେ। ମେଡିକାଲର ସ୍ୱଚ୍ଛତା ଓ ପରିଫଳ ବ୍ୟବସ୍ଥା ନେଇ ସନ୍ତୋଷ ପ୍ରକାଶ କରିବା ସହ ଉତ୍ତମ ରୋଗୀ ସେବା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ପରେ ହସ୍ପିଟାଲର ଅନ୍ୟ ବିଭାଗ ବୁଲି ଦେଖିଥିଲେ। ଆଲୋଚନାରେ ହସ୍ପିଟାଲ ମ୍ୟାନେଜର ବିଚିତ୍ର କୁମାର ପାଣିଗ୍ରାହୀ, ଡାକ୍ତର ବି ପ୍ରଣବ ନାନ୍ଦ ପାତ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଭଞ୍ଜନଗର ଡାକ୍ତରଖାନାରେ ବହୁ ଦିନ ହେବ ଭଲ ଡାକ୍ତର ନାହାନ୍ତି, ବେଡ୍ର ଅଭାବ ରହୁଛି। ଏପରି ସ୍ଥଳେ ଉପଜିଲ୍ଲାପାଳଙ୍କ ଡାକ୍ତରଖାନା ପରିଦର୍ଶନର ମାନେ କ'ଣ? ଏନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।